ତୋର ଯଦି ଖାଇବାକୁ ଦେବାର ଓକାତ ନାହିଁ ନା, ତୁ ଶଳାଟି କାହାକୁ ଖାଇବାକୁ ଦେ ନାହିଁ। ଯଦି ବି କାହାକୁ ଖାଇବାକୁ ଦେଉଛୁ ତ ଖାଇବା ନାଁରେ ତାକୁ କଷ୍ଟ ଦେ ନାହିଁ। 2-4 ଦିନ ତୁ ବି ଭୋକରେ ଥା, ତାପରେ ଜାଣିପାରିବୁ କଷ୍ଟଟା କାହାକୁ କୁହାଯାଏ। ସେ ଗୋଟେ ନିରୀହ ପଶୁଟା ଭୋକ ବିକଳରେ ଅଛି। ଆପଣମାନେ ଭାବୁଥିବେ ନା ଯେ ମୁଁ ରାଗୁଛି କ'ଣ ପାଇଁ? ଥରେ ଏ ଭିଡ଼ିଓଟା ଭଲ କି ଆପଣମାନେ ଦେଖନ୍ତୁ। ଏ ଶଳା ଚୁତିଆ ସେ ମାଙ୍କଡ଼ଟାକୁ ଖାଇବାକୁ ଦେଉଛି ଗୋଟେ କଦଳୀ, କଦଳୀ ଭିତରେ ଲଙ୍କା ପୁରେଇକି ତାକୁ ଦେଉଛି ଖାଇବା ପାଇଁ। ଯେତେବେଳେ ସେ ମାଙ୍କଡ଼ଟା ଖାଉଥାଏ କଦଳୀଟାକୁ, ଖାଇସାରିଲା ପରେ ସେ କେମିତି ହେଉଥାଏ ଆପଣମାନେ ଦେଖନ୍ତୁ ଥରେ। ସମୟ ତୋର ବି ଆସିବ, ଯେଉଁଦିନ ତୋ ପାଳି ପଡ଼ିବ ନା, ସେଦିନ ଉପରବାଳା ତୋ ସହିତ ଏଇଭଳିଆ ଖେଳ ଖେଳିବ। ଠିକ୍